ସୁପ୍ରିମକୋର୍ଟ ଅଲରେଡ଼ି ତାଙ୍କର ଅର୍ଡ଼ର ଦେଇଦେଇଛନ୍ତି ମାର୍ଚ୍ଚ 3 ତାରିଖରେ ଫାଶୀ। ସବୁଠାରୁ ବଡ଼ କଥା ମୁଁ କହିବି, ନିର୍ଭୟା ଦୋଷୀକୁ କେବେ ବି ସରକାର ଚାହିଁନଥିଲେ କି ସେମାନଙ୍କୁ ଫାଶୀ ମିଳୁ ବୋଲି। କାରଣ ଯେହେତୁ ହାଇଦ୍ରାବାଦ କେସ୍ଟା ରିସେଣ୍ଟ ହେଇଯାଇଥିଲା, ତାପରେ ହିଁ ଏମାନଙ୍କ କେସ୍ ବହୁତ ମାନେ ଜୋରସୋରରେ ଚାଲିଲା। କାରଣ ହାଇଦ୍ରାବାଦ ପୋଲିସ ଡାଇରେକ୍ଟ ଗୋଟିଏ ଦିନରେ ହିଁ ସେମାନଙ୍କୁ ଏନକାଉଣ୍ଟର କରିଦେଇଥିଲା 4 ଜଣଙ୍କୁ। ତ ସେଥିପାଇଁ ସରକାର ଏବେ ଚାହିଁଲା ଯେ ନାଇଁ, ଯଦି ମୁଁ ଏକଥା ନ ବୁଝିବି, ସରକାର ଉପରେ ପ୍ରେସର ପଡ଼ିଗଲା, ଜନତାଙ୍କର ପ୍ରେସର ପଡ଼ିଲା, ମିଡ଼ିଆ ସାମ୍ନାରେ ପ୍ରେସର ପଡ଼ିଲା, ସବୁଆଡ଼ୁ ପଲିଟିକାଲ ପ୍ରେସର ପଡ଼ିଲା, ସେଥିପାଇଁ ସରକାର ଭାବିଲା ନାଇଁ ମୁଁ ଦେବି ଫାଶୀ ଏମାନଙ୍କୁ, ସେଥିପାଇଁ ବାହାରିଲା। କିନ୍ତୁ ସରକାର ଯଦି ଫାଶୀ ଦେବାର ଥିଲା, ସରକାର ତ 8 ବର୍ଷ ହୋଇଗଲାଣି, ସେଦିନକରୁ ଫାଶୀ ଦେଇଥାନ୍ତା। କେବେ ବି ସରକାର ଚାହୁଁନି ଯେ ଫାଶୀ ହେଉ, କିନ୍ତୁ ଲୋକଙ୍କ ପ୍ରେସରରେ ଯେହେତୁ ଫାଶୀ ଚାହୁଁଛି, ତ ସେବେ ଡିସାଇଡ୍ କରିଛି ଯେ ମାର୍ଚ୍ଚ 3 ତାରିଖ ଫାଶୀ ଦେବ। କିନ୍ତୁ ସେପଟେ ବି ଲୋକଙ୍କ ପ୍ରେସର ଆସିଲାଣି, ଆଗରୁ ଅଧିକା ପ୍ରେସର ଥିଲା, ପ୍ରତ୍ୟେକ ଲୋକଙ୍କ ମୁହଁରୁ ବାହାରୁଥିଲା ଯେ ନାଇଁ ଏମାନଙ୍କୁ ଫାଶୀ ଦରକାର। କିନ୍ତୁ ଏବେ କିଛି ଲୋକ କହିଲେଣି ନାଇଁ ଏମାନଙ୍କୁ ଫାଶୀ ଦରକାର ନୁହଁ। କାହିଁକି ନା ଏମାନେ ଅଲରେଡ଼ି ରାମସିଂହ ଯିଏ ଥିଲା 5 ଜଣଙ୍କ ଭିତରୁ, ରାମସିଂହ ଅଲରେଡ଼ି ତ ମରିସାରିଛି, ଜଣଙ୍କ ପାଇଁ ତ ଆଉ ଜଣେ ମରିସାରିଛି ବା ଆତ୍ମହତ୍ୟା କରିସାରିଛି କି ତାକୁ ହତ୍ୟା କରାଯାଇଛି, ଯାହା ବି ହେଉ। କିନ୍ତୁ ପୁଣି ଏବେ କାହିଁକି ଜଣଙ୍କ ପାଇଁ 4 ଜଣଙ୍କୁ ଫାଶୀ ଦିଆଯିବ? ତ ଅଲରେଡ଼ି 4 ଜଣଙ୍କ ପରିବାର ନଷ୍ଟ ହୋଇଯିବ। ନିର୍ଭୟା ମା ଯିଏ ରହିଛନ୍ତି, ତ ସିଏ କହିଛନ୍ତି ସିଏ କେବେ ବି ତ ରାଜି ହେଉନାହାନ୍ତି, ଏଇଟା ସତ କଥା। ଲୋକଙ୍କ କହିବା କଥା ଯେ ନିର୍ଭୟା ମା ତ କୋଟି କୋଟି ଟଙ୍କା ନେଇଯାଇଛନ୍ତି, ଯେଉଁଟା ଏପି ସିଂ ବି କହିଛନ୍ତି, ଲୋକ ବି କହୁଛନ୍ତି। ତ କୋଟି କୋଟି ଟଙ୍କା ନେଇ ସିଏ ତାଙ୍କର ଅୟସ ଆରାମ ଜୀବନଯାପନ କରୁଛନ୍ତି, ତ ପୁଣି କାହିଁକି ତାଙ୍କୁ ଫାଶୀ ଦରକାର? କାହିଁକି ଏ 4 ଜଣଙ୍କ ପରିବାର ମାନେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବେ? କେବେ ଦେଖିଛନ୍ତି ଏମାନଙ୍କ ପରିବାର କେତେ ମାନେ ଖରାପ ଅବସ୍ଥାରେ ରହିଛନ୍ତି? ମାନେ ଦେଖିଲେ ବି ଦୁଃଖ ଲାଗେ। ତ ଲୋକମାନଙ୍କର ଏଇ କିଛି ପ୍ରତିବାଦ ତ ସରକାରଙ୍କୁ ନିଶ୍ଚୟ ଗୋଟେ ମାନେ ସାହସ ଯୋଗାଉଛି ଯେ ନାଇଁ ଏମାନଙ୍କୁ ଫାଶୀ ଟଳି ଦିଆଯିବ। କାରଣ କିଛି ଲୋକ ବାହାରି ପଡ଼ିଲେଣି, ମିଡ଼ିଆ ସାମ୍ନାରେ ବି ହଡ଼ତାଳ କଲେଣି, ଫାଶୀ ଦେଇ ହେବନି। ସେପଟେ ବି ସେ ମହାତ୍ମା ଗାନ୍ଧୀଙ୍କୁ ବି ନେଇକି କହିଛନ୍ତି, କାରଣ ରାଷ୍ଟ୍ରପିତା ଯିଏ ସେ କହିକି ଯାଇଛନ୍ତି ଫାଶୀ ଦେବା ପାପ ବୋଲି, ଯେଉଁଟା ଏପି ସିଂ କହିଛନ୍ତି, ସେଇଟା ମାନେ ବଡ଼ ବଡ଼ ମାନେ ଲୋକ ବି କହୁଛନ୍ତି ବର୍ତ୍ତମାନ ସୁଦ୍ଧା। ତେଣୁ ସରକାର କ'ଣ କରିବେ? ଯେହେତୁ ମାର୍ଚ୍ଚ 3 ତାରିଖରେ ତ ଦେଇଛନ୍ତି, ସେଥିପାଇଁ ତ ପ୍ରୋସିଜର ଚାଲିଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଡିସାଇଡ଼ ହୋଇପାରୁନି ଫାଶୀ ହେବ କି ନାହିଁ। ଏହା ଭିତରେ ବହୁତ ପ୍ରକାର କଥା ଚାଲିବ, ରାଜନୀତି ଚାଲିବ, ସରକାର କ'ଣ କରିବେ? ସରକାର ତ ସମ୍ପୂର୍ଣ୍ଣ ଭାବରେ ଚାହୁଁଛନ୍ତି ଫାଶୀ ନ ହେଉ ବୋଲି, ଏଇଟା ଆପଣ ସମସ୍ତଙ୍କୁ ଜଣାଥିବ। ଖାଲି ପ୍ରେସର, ମିଡ଼ିଆ ପ୍ରେସର, ଲୋକଙ୍କ ପ୍ରେସର ପାଇଁ ହିଁ ସେ ଫାଶୀ ଦେବା ପାଇଁ ଚାହୁଁଛନ୍ତି। ତ ଆଗକୁ ଆହୁରି ରହିଲାଣି, ଆହୁରି 10-12 ଦିନ ସମୟ ରହିଲାଣି, କ'ଣ ହେଉଛି ତ ଦେଖାଯାଉ। ତ ସୁପ୍ରିମକୋର୍ଟ ଆଜି ମେ ବି ଡିସିସନ୍ ଦେଇପାରନ୍ତି, ସେ ଯେଉଁଟା ଡିସିସନ୍ କହିଥିଲେ 2 ଦିନ ପୂର୍ବରୁ ଦେବେ, ଅଲଗା ପ୍ରୋସେସ୍ ଯାହା ରହିଛି ସେ ଦେଇନାହାନ୍ତି, କାଲି ଛୁଟି ଗଲା, ତା ପରଦିନ ବି ଦେଇନାହାନ୍ତି, ଆଜି ମେ ବି ଦେଇପାରନ୍ତି। କରେଣ୍ଟ ନ୍ୟୁଜ୍ ଆସିଲେ ମୁଁ ନିଶ୍ଚିତ ଭାବରେ ଅପଲୋଡ଼ ଭିଡ଼ିଓ କରିବି। ତ ସରକାରଙ୍କର ଏଇ ମତ ବିଷୟରେ ଆପଣଙ୍କର କ'ଣ କମେଣ୍ଟ ରହିଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ରହୁଛି, ନମସ୍କାର।